ଦେଖନ୍ତେ ଏଇଠି ଆଜିକାଲି ଝିଅମାନେ ଟଙ୍କା ଦେଖନ୍ତିନି ଆଉ କିଛି ଦେଖନ୍ତି ଯୋଉଟା ତୁ ମୋ ଭିତରେ ଦେଖିଥିଲୁ ମାନେଟା ହେଲା I love you Meena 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 କିଏ ବା ତୁ ଆଉ ଟିକେ ରାଜି ଆସ Meena ଏଇ ନିରୋଳା ଘର ଭିତରେ କେବଳ ତୁମେ ଛୁଆରେ ଏଇ ଘର ପରଟାକୁ ଥଣ୍ଡା କରିଦିଅ Meena Meena ମୋ ଛାତିର ଲେନ୍ସ ଭିତରେ କାର ଆଜି ମୁଁ ତତେ ଘୁମବି ଯଦି ଗରମ ହଉଛି ଆସୁନୁ ଟିକେ ଅମୃତାଞ୍ଜନ ଘଷି ଦେବି